ଗାଁର ସେ ଧୂଳି, ଗାଁର ସେ ବାସ୍ନା, ମାଟିର ବାସ୍ନା, ମାଟିର ସେ ପୁରା ପରିବେଶ ଆପଣଙ୍କୁ ତାହେଲେ ବହୁତ ଭଲ ଲାଗେ? ବହୁତ ଭଲ ଲାଗେ, ମାନେ ଆଜି ବି ମାଟିକୁ ହିଁ ଆମେ ଧରିଛୁ, ମାଟିକି ଜାବୁଡ଼ିକି ରହିଛୁ, ମାଟି ସହିତ ଯୋଡ଼ିକି ରହିଛୁ। କାରଣ ମାଟି ସହିତ ଯଦି ଆମେ, ଯିଏ ମାଟିକି ଛାଡ଼ିଲା ତାକୁ କିଏ ଛିଣିବ? ଆଜି ମୁଁ ମାଟିକି ଜାବୁଡ଼ି ଧରିଥିଲି ବୋଲି, ଧରିଛି ବୋଲି ମୋତେ ଡାକିକି ମୋତେ ପଚାରୁଛନ୍ତି, ମୁଁ ଯଦି ମାଟିକି ଛାଡ଼ିଦେବି ମୁଁ କାହାର? ମୁଁ ଏ ମାଟିର ନା।